ନା ତୁ ନା ନା। ଆଜି ମୁଁ କୁଆଡ଼େ କୁଆଡ଼େ ଗଲି ଜାଣିବାକୁ ଚାହିଁଲେ ଭିଡ଼ିଓଟା ପୁରା ଦେଖନ୍ତୁ। So hello guys, welcome back to day 22 of Debnita lifestyle। ତ चलो चलते हैं। ଏଇଠି ମୁଁ ଆମ ପୋଷ୍ଟ ଅଫିସ୍ ଆସିଛି। ଭାଇର ଆସିଛି ପାନ୍ କାର୍ଡ଼। ଯେହେତୁ ସେ ଘରେ ନାହିଁ, ସେ ମୋତେ କଲ୍ କରିକି କହିଲା କି ଦିଦି, ମୋ ପାନ୍ କାର୍ଡ଼ଟା ଯାଇକି ପୋଷ୍ଟ ଅଫିସରୁ ନେଇ ଆସିବୁ। ମୁଁ କହିଲି, ଠିକ୍ ଅଛି। ପୋଷ୍ଟ ଅଫିସରୁ ଫାଇନାଲି ମୁଁ ପାନ୍ କାର୍ଡ଼ ନେଇ ଆସିଛି। ଦେନ୍ ମୁଁ ଆସିଯାଇଛି ଟ୍ୟୁସନ୍ କରିବା ପାଇଁ ଏତେ ଜଲ୍ଦି। କ'ଣ ପାଇଁ ନା ମୋତେ ଆଜି ଗୋଟେ ଜାଗା ଯିବାର ଅଛି। ଦିନ 11ଟା ବେଳୁ ଦେଖନ୍ତୁ କେତେ ଖରା ହେଉଛି। ଖରା ଏତେ ଜୋରସେ ହେଉଛି, ଯେମିତି ଆକାଶରୁ ଅଗ୍ନି ବର୍ଷା ହେଉଛି। ହେଲେ ମୋର ସେଥିରୁ କ'ଣ ଯାଏ ଆସେ? ମୁଁ ଟିକେ ଗୀତ ଗାଇଦିଏ। ନା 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 ନା। कौन है ये लोग? कहां से आते हैं ये? ତ ଚାଲନ୍ତୁ, ଆଜି ଆମ ବାଡ଼ିରୁ କ'ଣ କ'ଣ ବାହାରିଛି ଦେଖାଉଛି। କିଛି ଝୁଡ଼ଙ୍ଗ, ଭେଣ୍ଡି, ନେକ୍ସଟ ହେଉଛି ଆମର କିଛି ଫୁଲ ଆଉ କିଛି ପୋଇ। ଏତିକି କିଛି ବାହାରିଥିଲା ବାଡ଼ିରୁ। ଏଇ 5-6 ଦିନ ହେବ ବହୁତ ଜୋରସେ ଗରମ ହେଉଛି। ଏକ୍ସଟ୍ରିମ୍ ଲେବୁଲର ଗରମ ହେଉଛି, ଟଲରେଟ୍ ବାହାରେ ହେଉଛି। ମୁଁ ଏଯାଏ କିନ୍ତୁ କହିନାହିଁ ଯେ ମୁଁ କୁଆଡ଼େ ଯାଉଛି ବୋଲି। ଆକ୍ଚୁଆଲି ମୁଁ ଆଜି ଯାଉଛି ମୋ ମାଉସୀ ଘରକୁ। ତ ସେଥିପାଇଁ ମୁଁ ରେଡ଼ି ହେଇକି ପଳେଇ ଆସିଲି ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ବୋଲି ଏଇଟା ହେଉଛି ଆମର କେନାଲ ଷ୍ଟପ୍। ତ ଏଠି ଆସିକି ମୁଁ ୱେଟ୍ କରିଥିଲି ବସ୍କୁ। ସନ୍ଧ୍ୟା 5ଟା ବେଳେ ବି ବହୁତ ଜୋରସେ ଗରମ ହେଉଥିଲା, କିନ୍ତୁ ମୁଁ ମାଉସୀ ଘର ଯିବା ଖୁସିରେ ମୁହଁରେ କପଡ଼ା ବାନ୍ଧି ଦେଇକି ପଳେଇ ଆସିଛି। ଆସିକି ଅପେକ୍ଷା କରିଛି ବସ୍କୁ। ଯାହା ବି ହେଲେ ମାଉସୀ ଘରକୁ ଯିବା ଖୁସିଟା ନିଆରା। ସେଇଥିପାଇଁ ଗରମ, ବର୍ଷା କିଛି ଜଣାପଡ଼ୁନି। ତ ଫାଇନାଲି ୟା କିଛି ସମୟ ଅପେକ୍ଷା କଲା ପରେ ୟା ଭିତରେ ଆମ ବସ୍ ଆସିକି ପହଞ୍ଚି ଯାଇଛି। ମୁଁ ବସ୍ରେ ବେତଡ଼ା ଯାଏ ଗଲେ ସେଠୁ ମୋ ମାଉସୀ ପୁଅ ବିକ୍ରମ, ସେ ଆସିବ ମୋତେ ବାଇକ୍ରେ ନେବା ପାଇଁ। କୁହନ୍ତୁ ଦେଖି, ବସ୍ର ୱିଣ୍ଡୋ ପାଖ ସିଟ୍ରେ ବସିବାକୁ କାହାକୁ କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଆଉ ଯେ ଖରା ଗରମରେ ଯେଉଁ ଝାଳ ବୋହିଥିଲା, ୱିଣ୍ଡୋ ପାଖରେ ଯେତେବେଳେ ସିଟ୍ ମିଳିଗଲା, ହାୱା ବାଜିଲା, ମୋତେ ବହୁତ ଶାନ୍ତି ମିଳିଲା। ଦେନ୍ ଫାଇନାଲି ୟା ଭିତରେ ମୁଁ ଆସିକି ପହଞ୍ଚି ଯାଇଛି ବାସଦେବପୁରରେ। ବାସଦେବପୁରରୁ ମୋତେ ଗାଡ଼ି ଧରିବାର ଅଛି ବେତଡ଼ାକୁ। ବଟ୍ ସେଇ ଟାଇମ୍ରେ ବିକ୍ରମ ମୋତେ କଲ୍ କରିକି କହିଲା କି ଦିଦି, ତୁ ବସ୍ରେ ଚଢ଼ନା, ତୁ ସେଇଠି ରହିଯା, ମୁଁ ଯାଉଛି, ତୋତେ ସେଇଠୁ ବାଇକ୍ରେ ନେଇ ଆସିବି। 5 ମିନିଟ୍ ଭିତରେ ଯାଇ ମୁଁ ପହଞ୍ଚିଯିବି। ତୁ ବସ୍ରେ ଚଢ଼ନା, ସେଇଠି ବସ୍ ଷ୍ଟାଣ୍ଡରେ ୱେଟ୍ କରିଥା। ସିଏ ଆସି ପହଞ୍ଚିଲା ପରେ ଆମେ ଟିକେ ପଳେଇ ଯାଇଥିଲୁ ପାଖରେ ଗୋଟେ ମିଠା ଦୋକାନକୁ କିଛି ପନିର ଆଣିବା ପାଇଁ। ବାସଦେବପୁରର କେଉଁ ମିଠା ଦୋକାନ ଭଲ, ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଯେଉଁମାନେ ବାସଦେବପୁରରୁ ହେଇଥିବେ। ଦେନ୍ ସେଠୁ ଯାଇକି ଆମେ ପନିର ଅର୍ଡ଼ର ଦେଲା ପରେ ସେ ଭାଇ ବହୁତ ଲେଟ୍ କରିକି ଦେଇଥିଲେ। ଆଉ ପଇସା ଦେଲାବେଳେ ବି ସେ ପଇସା ନଉନ। ସେଇଠୁ ବିକ୍ରମ କହିଲା କି ଭାଇ, ତୁମର କ'ଣ ପଇସା ନେବାକୁ ଇଚ୍ଛା ନାହିଁ କି? ପଇସାଟା ନେଇକି ଆମ ଜିନିଷ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି, ଆମେ ପୁଣି ଯିବୁ, ଆମର ଲେଟ୍ ହେଉଛି। କିଛି ସମୟ ପରେ ସେ ଦୋକାନୀ ଭାଇ ଆମକୁ ଜିନିଷ ଦେଇ ଦେଇଥିଲେ। ତ ଆମେ ଜିନିଷ ଧରିକି ବାହାରିଲୁ ବେତଡ଼ା ଅଭିମୁଖେ। ଆଉ ବେତଡ଼ାରେ ଆମକୁ କିଏ କିଏ ଅପେକ୍ଷା କରିଛନ୍ତି, ଭିଡ଼ିଓରେ ଆଗକୁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା ଆମେ ବେତଡ଼ା। ତ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ବେତଡ଼ାରେ। ଆଉ ଏଠି ଆମକୁ ଅପେକ୍ଷା କରିଛନ୍ତି ମୋ ଭାଇ ଭଉଣୀମାନେ। ଇଏ ହେଉଛନ୍ତି ମୋ ବଡ଼ ମାଉସୀଙ୍କ ବଡ଼ ଝିଅ ମିତା ଦେଇ, ଦେନ୍ ଇଏ ଝିଲି, ଇଏ ହେଉଛି ବିଜୟ। ସବୁ ଭାଇ ଭଉଣୀମାନଙ୍କର ମିଶିକି ଗୋଟେ ପ୍ଲାନିଂ ହେଇଥିଲା କି ଯିବା ଆମେ ଟିକେ ମାଉସୀ ଘର ଆଡ଼େ ବୁଲି ଆସିବା। ଆଉ ଏଠି ଆସିକି ପହଞ୍ଚି ସାରିଲା ପରେ, ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି ଆଜ୍ଞା। ଏଠି ଗୋଟେ ଲୋକ ଆସିକି ବିଜୟକୁ ପଇସା ମାଗିଲାରୁ ସିଏ କାଢ଼ିକି ଦେଉଥିଲା ପଇସା। ଦେନ୍ ବିକ୍ରମ ଯେହେତୁ ଏଠିକା ପିଲା, ସେ ସେଠୁ କହିଲା, ଭାଇ, ତୁ ଦେ ନା, ସେ ନେଇକି ଗୁଟୁକା ଖାଇବ। So let it guys। Then ଆମେ ଭାଇ ଭଉଣୀ ସବୁ ମିଶିକି ବାହାରିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ମୁଁ ଆସିବି ପୁଣି ଖାଇବିନି, ସେଇଟା କ'ଣ ହେଇପାରିବ? ଓହ୍ଲୋ ଓହ୍ଲୋ କହିଲି, ଭାଇ ଆଗେ ଚାଲ, ଆମେ ଗୁପଚୁପ୍ ଖାଇଦେବା। ଗୁପଚୁପ୍ ଖାଇସାରିଲା ପରେ ଆମେ ଘରକୁ ଯିବା। ତ ସେଥିପାଇଁ ଆମେ ଭାଇ ଭଉଣୀ ସବୁ ମିଶିକି ଚାଲିଲୁ ଗୋଟେ ଗୁପଚୁପ୍ ଦୋକାନ। ସେ ଗୁପଚୁପ୍ ଦୋକାନରେ ଟେଷ୍ଟ ଆଭରେଜ୍ ଥିଲା, କିନ୍ତୁ ବହୁତ ରାଗୁଆ କରିଦେଇଥିଲେ ସେ ଆଳୁଟାକୁ ଆଉ ଗୁପଚୁପ୍ଟା ଟିକେ ନରମ ହେଇଯାଇଥିଲା। ତ ସେଥିପାଇଁ ମଜା ବେଶୀ କିଛି ଆସିନଥିଲା। କିନ୍ତୁ ଯେହେତୁ ଯାଇଛୁ ଦୋକାନକୁ, ଆଉ କ'ଣ କରିବୁ? ଆଉ କ'ଣ ଫେରିକି ପଳେଇ ଆସିବୁ? ସେଥିପାଇଁ ଅଳ୍ପ କିଛି ଖାଇକି ଆମେ ସେଇଠୁ ପଳେଇ ଆସିଲୁ। ଆଉ ଆମ ଖାଇବା ସରିବା ଭିତରେ ଦୁଇ ଭାଇ ଯାଇକି ବାଇକ୍ ନେଇ ଆସିଥିଲେ। ଆଉ ଆମର ଏଠି ଡିସ୍କସନ୍ ଚାଲିଥିଲା ଯେ କିଏ କାହା ବାଇକ୍ରେ ଯିବ। ଦେଖୁଛନ୍ତି ତ ଲୋକ ସଂଖ୍ୟା ଆମର କେତେ ହେଲେଣି, ବାଇକ୍ ସବୁ ଦୁଇଟା। ତ ସେଇଥିପାଇଁ ଆମ ଭିତରେ ଆଲୋଚନା ଚାଲିଥିଲା ଯେ କିଏ କେଉଁ ଗାଡ଼ିରେ ଯିବ ବୋଲି। ଆଉ ଆମ ଆଲୋଚନା ଭିତରେ ସାନ ଝିଅ କହୁଛି, ଆରେ ତମେ ସବୁ ତ ଗୁପଚୁପ୍ ଖାଇଦେଲ, ଆଉ ମୋର କାହିଁ? ଚାଲ, ମୋତେ କିଣିକି ଦେବ, ନହେଲେ ମୁଁ ଯିବିନି। ମାମା, ମୁଁ ଏଇଟା ନେବି, ମାମା, ଏଇଟା ମୋତେ ଦିଅ। ଗୁଲୁ ଆଗରେ ବସିକି ମୋତେ କହୁଛି, ମାଉସୀ, ତୁମେ ଭିଡ଼ିଓ କରୁଛ କି? ମୋତେ ଟିକେ ଦେଖେଇବ, ମୁଁ ଦେଖିବି। କହିଲି, ହଉ ଠିକ୍ ଅଛି, ତୁ ଘରକୁ ଚାଲ, ମୁଁ ସେଠି ଦେଖେଇବି। ତାପରେ ଆମେ ସେଠୁ ସବୁ ବାହାରିଲୁ ଘରକୁ। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚିଗଲା ପରେ ମାଉସୀ ଆମ ମନ କଥା ଜାଣିକି ଯେ ପିଲାମାନେ ଏତେ ଗରମରେ ଆସୁଛନ୍ତି, ଆଣିକି ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇଦେଲେ। କଥାରେ ଅଛି, ମା ଅଧା ମାଉସୀ। ସେ ଫେରେ ଛୁଆଙ୍କ କଥା ବୁଝିପାରିବେନି କେମିତି? ତ ସେଥିପାଇଁ ଧନ୍ୟବାଦ ମାଉସୀ। ଆଉ ମୁଁ ଏକାବେଳେ ସେ ବୋଟଲଟା ଧରିକି ବସିଯାଇଛି। ମୁଁ କହିଲି, ମାଉସୀ, ସେ ଗ୍ଲାସ୍ ଫ୍ଲାସ୍ ମୋତେ କିଛି କାମ ଦେବନି, ସେ ବୋଟଲଟା ଦେଇଦିଅ, ମୁଁ ଡାଇରେକ୍ଟ ସେଇଟା ଧରିକି ବସିଯିବି। ଏପଟରେ ଥଣ୍ଡା ପିଇବା ସରିନାହିଁ, ସେପଟରେ ପୁଣି ମାଉସୀ ଧରିକି ବସିଯାଇଛନ୍ତି ପକୁଡ଼ି କରିବା ପାଇଁ। ଯେହେତୁ ଗ୍ୟାସ୍ରେ ଏଠି ରୋଷେଇ କଲାବେଳେ ଗରମ ହେଲା, ମୁଁ ସେଠୁ କହିଲି, ମାଉସୀ, ନେଇ ଚାଲ, ଆମେ ଚୁଲି ପାଖରେ ବସି ଛାଣିବା। ଦେନ୍ ଆମେ ସବୁ ବସିକି ପକୁଡ଼ି, ଜିଲାପି, ମିଠା ସବୁ ଖାଇ ଦେଇ ସାରିଲା ପରେ ପୁଣି ବସିଗଲୁ ଡିନର୍ ପ୍ରିପାରେସନ୍ରେ। ଡିନର୍ ପ୍ରିପାରେସନ୍ର ହେଡ଼୍ ସେଫ୍ ଥିଲେ ଆମର ମିତା ଦିଦି, ଦେନ୍ ହେଉଛି ମାଉସୀ, ଆଉ ଆମେ ଝିଲିର ମୋର ବସିକି ଖାଲି ଏନ୍ଜୟ କରୁଥିଲୁ। ୟା ଭିତରେ ବଡ଼ ଭାଇ ଆସିକି କହିଲା, ମା ଦେ, ମୁଁ ଟିକେ ପାମ୍ପଡ଼ ଛାଣି ଦେଉଛି। ଭାବୁଥିବେ ବଡ଼ ଭାଇ କିଏ? ବଡ଼ ଭାଇ ହେଉଛି ବିକ୍ରମ। ଆମର ଏତିକି ମାମୁଁ ମାଉସୀ ପୁଅ ଝିଅ ଭିତରେ ସିଏ ହେଉଛି ବଡ଼, ସେଇଥିପାଇଁ ଆମେ ତାକୁ ଡାକୁ ବଡ଼ ଭାଇ ବୋଲି। ସିଏ ଆସିକି କହିଲା କି, ମା ଦେ, ମୁଁ ପାମ୍ପଡ଼ଟା ଛାଙ୍କି ଦେଉଛି। ଦେଖୁଛନ୍ତି ତ ତାର ଭଉଣୀମାନଙ୍କ ପାଇଁ କେତେ କେୟାର। ଭଉଣୀମାନେ ଆସିବେ, ଖାଲି ସେମିତି ଖାଇବେ ନା? ପାମ୍ପଡ଼ ଟିକେ ଛାଣିଦିଏ, ସେମାନେ ଖାଇବେ। कौन है ये लोग? कहां से आते हैं ये? ଦେନ୍ ଆମେ ସବୁ ବସିଯାଇଥିଲୁ ଖାଇବା ଖାଇବା ପାଇଁ, ରାତି ଖାଇବା। ମାଉସୀଙ୍କୁ ଆମେ କହିଥିଲୁ କି ମାଉସୀ, ଆମକୁ କଦଳୀ ପତ୍ରରେ ଦେଇଦିଅ, ଆମେ ଖାଇବୁ। କାହିଁକିନା ଆମ ସେପଟେ ତ ଏତେ କଦଳୀ ପତ୍ର ମିଳୁନି। ଯଦି ଏଇଠି ମିଳୁଛି, ତାହେଲେ କଦଳୀ ପତ୍ରରେ ଖାଇବାର ମଜା ଆମେ କ'ଣ ପାଇଁ ଛାଡ଼ିବା? ନିହାତି ଆପଣ ବି ଟ୍ରାଏ କରନ୍ତି କଦଳୀ ପତ୍ରରେ ଖାଇବା ପାଇଁ, ତା ଟେଷ୍ଟ ଅଲଗା ଲେବୁଲ୍ର ଥାଏ। ଆଉ ଏଇଟା ଦେଖିକି ଜାଣିପାରୁଥିବ ଯେ ଏବେ ଚାଲିଛି ଆମ୍ବ ସିଜିନ୍। ତ ସବୁ ଖାଇ ପିଇ ସାରିଲା ପରେ ଏବେ ଆଉ କ'ଣ କାମ? ଏବେ ଯିବା ଶୋଇବା ପାଇଁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋର ସବୁ ଭିଡ଼ିଓ ଗୁଡ଼ାକ ସର୍ବପ୍ରଥମେ ଆପଣ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।